ଆପଣ କ୍ୟାନ୍ସର ରୋଗକୁ ନେଇ ଭୟଭୀତ କି? କ୍ୟାନ୍ସରର ପ୍ରତିରୋଧ ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକ। ଜାଣନ୍ତୁ କେଉଁ କେଉଁ ଖାଦ୍ୟ ନିଜ ଖାଦ୍ୟ ତାଲିକାରେ ଯୋଡ଼ିବେ। ଆଜି ବିଶ୍ୱ କ୍ୟାନ୍ସର ଦିବସ। ବିଶେଷକରି କ୍ୟାନ୍ସର ଦିବସରେ ଲୋକମାନଙ୍କୁ ସଚେତନ କରାଇବା ସହ ଦେଶକୁ କ୍ୟାନ୍ସର ମୁକ୍ତ କରାଇବା ପାଇଁ କ୍ୟାନ୍ସର ଦିବସ ପାଳନ କରାଯାଏ। ବୈଜ୍ଞାନିକମାନେ ଆଜି ବି ଏ ବିଷୟରେ ଅଧିକ ସଚେତନ କରିବା ପାଇଁ ଅନେକ ନୂତନ ଜ୍ଞାନକୌଶଳର ବାହାର କରିବା ସହ ଏହାର ନିରାକରଣ ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବି ଏହି ରୋଗର ସମ୍ପୂର୍ଣ୍ଣ ନିରାକରଣ ହୋଇପାରୁନି। ଏମିତି ବି ଅନେକ କ୍ୟାନ୍ସର ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଉତ୍ତମ ସ୍ୱାସ୍ଥ୍ୟ ରହିବା ନିହାତି ଆବଶ୍ୟକ, ଆଉ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତେବେ ଆମେ ଆପଣଙ୍କୁ କହିବୁ କିଛି ଉତ୍ତମ ଖାଦ୍ୟ ସମ୍ବନ୍ଧରେ, ଯାହାକୁ ଖାଇବା ଦ୍ୱାରା ଆପଣ ସୁସ୍ଥ ଓ ନିରାପଦ ରହିବେ। ଫୁଲକୋବି, ବନ୍ଧାକୋବି, ବ୍ରୋକୋଲି ହେଉଛି ପୁଷ୍ଟିକର ଖାଦ୍ୟ। ଏହି ଖାଦ୍ୟ ଖାଇବା ଦ୍ୱାରା କ୍ୟାନ୍ସର କମ୍ ହେବାର ସମ୍ଭାବନା କମ୍ ଥାଏ। ଏକ ପରୀକ୍ଷାରୁ ଜଣାପଡ଼ିଛି ଯେ ଏସବୁ ପରିବାରେ ଥିବା ପ୍ରୋଟିନ୍ରୁ କ୍ୟାନ୍ସର କମ୍ ହେବାର ସମ୍ଭାବନା କମ୍ ଥାଏ। ବ୍ଲୁବେରୀ, ଷ୍ଟ୍ରବେରୀରେ ଥିବା ଆନ୍ଥୋସିଆନିନ୍ କ୍ୟାନ୍ସର କମିବାରେ ସାହାଯ୍ୟ କରିଥାଏ। ଟମାଟୋରେ ଥିବା ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସର ପ୍ରତିରୋଧ କରିବାରେ ସାହାଯ୍ୟ କରେ। ଏହା କଞ୍ଚା ଏବଂ ପାଚିଲା ଉଭୟ ଲାଭଦାୟକ ହୋଇଥାଏ। କାଜୁ ଖାଇବା ଦ୍ୱାରା ମଧ୍ୟ କ୍ୟାନ୍ସରର ସମ୍ଭାବନା କମ୍ ଥାଏ। ଏହା ହେଉଛି ସବୁଠାରୁ ସୁସ୍ଥକର ଖାଦ୍ୟ, ଯାହା କ୍ୟାନ୍ସର କମେଇବା ସହ ଅନ୍ୟ ରୋଗ ମଧ୍ୟ ଭଲ କରିଥାଏ। ସେହିପରି ଶସ୍ୟଜାତୀୟ ଖାଦ୍ୟ, ବ୍ରେଡ୍, ବ୍ରାଉନ୍ ରାଇସ୍ ଖାଇବା ଦ୍ୱାରା କ୍ୟାନ୍ସର କମ୍ ହୋଇଥାଏ। ନିଜ ଖାଇବା ତାଲିକାରେ ସ୍ୱାସ୍ଥ୍ୟକର ଏବଂ ପୁଷ୍ଟିକର ଖାଦ୍ୟ ଯୋଡ଼ିବା ଦ୍ୱାରା ସୁସ୍ଥ ରହିବା ସହ କ୍ୟାନ୍ସର ହେବାର ସମ୍ଭାବନା କମ୍ ରହିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।